ଗୋଟେ ଗାଁରେ ମା ପୁଅ ସାଙ୍ଗ ହୋଇ ରହୁଥିଲେ ଏବଂ ସେ ପିଲାଟିର ବାପା ସେମାନଙ୍କୁ ଛାଡ଼ି କେଉଁଆଡ଼େ ଚାଲି ଯାଇଥିଲେ। ମାଆଟି ତା ପୁଅକୁ ବହୁତ ସ୍ନେହ କରେ ଏବଂ ଗେଲ ମଧ୍ୟ କରେ ଏବଂ ତାକୁ ଖାଇବାକୁ ପିଇବାକୁ ବହୁତ ଯତ୍ନରେ ଦିଏ ଏବଂ ମାଆଟି ପିଲାର ବହୁତ ଦେଖାଶୁଣା କରେ ଏବଂ ତାକୁ ପ୍ରତ୍ୟେକ ଦିନ ସଜବାଜ କରି ସ୍କୁଲକୁ ମଧ୍ୟ ଛାଡ଼େ ଏବଂ ସେ ପିଲାଟି ହସି ହସି ସ୍କୁଲକୁ ମଧ୍ୟ ଯାଏ। ପିଲାଟି ଧୀରେ ଧୀରେ ବଡ଼ ହେଲା ଏବଂ ତା ମାଆର ବୟସ ଆସ୍ତେ ଆସ୍ତେ ଗଡ଼ି ଚାଲିଲା ଏବଂ ମାଆଟି ପୁଅର ବାହାଘର କରିବା ପାଇଁ ନିଷ୍ପତ୍ତି ନେଲା ଏବଂ ସେ ପିଲାଟିକୁ ବାହାଘର ମଧ୍ୟ କରାଇଦେଲା। ବାହାଘରର କିଛି ଦିନ ଗଲା ପରେ ସେ ପିଲାଟିର ଗୋଟିଏ ପୁଅଟିଏ ଜନ୍ମ ହେଲା। ଏମିତି କିଛି ଦିନ ବିତିଗଲା ପରେ ଯେତେବେଳେ ସେ ମାଆଟି ପୁରା ବୃଦ୍ଧ ହୋଇଗଲା, ତାକୁ ତା ପୁଅ ଏବଂ ସ୍ତ୍ରୀ ମିଶି ଘରୁ ଧକ୍କା ମାରି ବାହାର କରିଦେଲେ। ବୁଢ଼ୀ ଲୋକଟି ବହୁତ କାନ୍ଦି କାନ୍ଦି ସେ ଘର ଛାଡ଼ି ଚାଲିଗଲା ଏବଂ ଏମିତି କିଛି ଦିନ ବିତିଗଲା। ସେଇ ବୁଢ଼ୀ ଲୋକଟି ଦିନରେ ମୂଲ ଲାଗେ ଏବଂ ଏପଟେ ପୁଅ ଆଉ ବୋହୂ ବହୁତ ଖୁସି ହୋଇ ରହୁଥିଲେ। ନିଜେ ମଧ୍ୟ ବାଡ଼ିରେ କିଛି ଫସଲ ପରିଶ୍ରମ କରି କରେ ଏବଂ ଯାହା ଫସଲ ସେଥିରୁ ଅମଳ ହୁଏ ତାକୁ ବଜାରରେ ନେଇ ବିକ୍ରି କରେ ଏବଂ ସେଥିରୁ ଯାହା ପଇସା ପାଏ ସେଇଥିରେ ସିଏ ଚଳେ ଏବଂ ସେହି ପଇସାରୁ ସିଏ ଭଗବାନଙ୍କ ପାଇଁ ସବୁବେଳେ ଦୀପ ଆଉ ଭୋଗ ମଧ୍ୟ କିଣିକି ଆଣେ ଏବଂ ସିଏ ସନ୍ଧ୍ୟାବେଳେ ଏବଂ ସକାଳେ ଭଗବାନଙ୍କୁ ନିୟମିତ ଭାବରେ ପୂଜା କରେ। ଏମିତି କିଛି ଦିନ ବିତିଗଲା ପରେ ପୁଅ ଏବଂ ବୋହୂଙ୍କ ମଧ୍ୟରେ ଭୀଷଣ ଝଗଡ଼ା ଲାଗିଲା ଆଉ ସେ ଲୋକଟିର ସ୍ତ୍ରୀ ତାକୁ ଛାଡ଼ିକି ରାଗରେ ଚାଲିଗଲା ଏବଂ ସେହି ଲୋକଟି ତା ସ୍ତ୍ରୀ ଏବଂ ପିଲାକୁ ଝୁରି ଝୁରି ଦେହ ଖରାପ କରି ମେଡ଼ିକାଲରେ ପଡ଼ିଲା। ମେଡ଼ିକାଲରେ ବସି କାନ୍ଦୁଥିବା ସମୟରେ ତା ମା ଆସି ତା ପାଖରେ ପହଞ୍ଚିଲା ଏବଂ ତାକୁ ଭଗବାନଙ୍କର ପ୍ରସାଦ ଖାଇବାକୁ ଦେଲା। ସେ ପିଲାଟି ଯେତେବେଳେ ପ୍ରସାଦ ଖାଇ ଶୋଇଗଲା, ସେତେବେଳେ ତା ମା ତା ମୁଣ୍ଡକୁ ଆଉଁସିଲା। ତାପରେ କିଛି ସମୟ ବିତିଗଲା ପରେ ତାର ଦେହ ଭଲ ହୋଇଗଲା। ସିଏ ତା ମାଆକୁ ଖୋଜି ବୁଲିଲା। ଯେତେବେଳେ ଗୋଟେ ଲୋକକୁ ତା ମାଆର ଫଟୋ ଦେଖାଇଲା, ସେ ଲୋକଟି କହିଲା, ଇଏ କେବେଠୁ ଏ ଦୁନିଆ ଛାଡ଼ି ଚାଲିଗଲେଣି, ତମେ ଏବେ କ'ଣ ତାଙ୍କୁ ଖୋଜୁଛ? ତାପରେ ସେ ଲୋକଟି ତା ମାଆ ରହୁଥିବା ଜାଗାକୁ ବାଟ ଦେଖେଇଦେଲା। ପହଞ୍ଚି ଦେଖେ ତ ସେ ଭିତରେ ଗୋଟିଏ କୃଷ୍ଣଙ୍କର ମୂର୍ତ୍ତି ଥୁଆ ହୋଇଛି। ସେ କୃଷ୍ଣଙ୍କର ମୂର୍ତ୍ତିକୁ ସେ ପିଲାଟି ପ୍ରଣାମ କରିନେଲା ଏବଂ ଦୀପ ଲଗେଇ ଭଗବାନଙ୍କର ଆରତି କଲା। କିଛି ସମୟ ପରେ ଭଗବାନ ତାକୁ ଦର୍ଶନ ଦେଲେ ଏବଂ କହିଲେ, ତୋ ମା ଯେତେବେଳେ ମୋତେ ପୂଜା କରୁଥିଲେ ସେତେବେଳେ କହିଥିଲେ, ପ୍ରଭୁ ମୁଁ ଯେତେବେଳେ ଦୁନିଆ ଛାଡ଼ି ଚାଲିଯିବି ଆପଣ ମୋ ପୁଅକୁ ଘଣ୍ଟ ଘୋଡ଼େଇ ରଖିଥିବେ। ସେ ପିଲାଟି ଯେତେବେଳେ ହସ୍ପିଟାଲରେ ପଡ଼ିଥିଲା ସେତେବେଳେ ଭଗବାନ ଶ୍ରୀକୃଷ୍ଣ ତା ମାଆର ରୂପ ଧରି ସେ ହସ୍ପିଟାଲକୁ ଯାଇଥିଲେ। ଏ କଥା ଜାଣିବା ପରେ ସେ ପିଲାଟିର ଆଖିରୁ ଧାର ଧାର ଲୁହ ଗଳିଲା ଏବଂ ସେ ତା ମାଆକୁ ବହୁତ ଝୁରିଲା। ସେ ଜାଣିପାରିଲା ଯେ ମା ଠାରୁ ଏ ଦୁନିଆରେ ଅଧିକା ସ୍ନେହ କେହି ବି ଦେଇପାରିବେନି। ତାପରେ ଭଗବାନ ଶ୍ରୀକୃଷ୍ଣ ସେଠାରୁ ଅନ୍ତର୍ଧ୍ୟାନ ହୋଇଗଲେ।